না করছে উঠা না তো সেটি পবনটা ধরে নেলা আমার ডরিগলা দিয়ে ধরে সেটা হেতু ହେଲା ନା ଏତେ ବାଟ ଖାଲି ଗୋଟେ ଖୁସିରେ ଛଅଟା ହେଇଥିଲା ଟିକେ ସୂର୍ଯ୍ୟ ଉଦୟ ହେଇକି ଦେଖିବା କୁନାଇ ଫୋନ୍ କରିକିନା ଖାଲି ଯଦି କହିଦେବୁ ଭାଇ ଆଜି 11-10 ଟଙ୍କା ନେଉଛି ଆଉ ଭାରି ମନ୍ଦାର 10 ଟଙ୍କା ନେଉଛି ଆଗରୁ ଭାଇ 5 ଟଙ୍କା ଥିଲା ଏବେ 10 ଟଙ୍କା ନା 10 ଟଙ୍କା ହାଟିଲେ ସୁନ୍ଦରୀ ଆମରି ଗଛ ଆମ୍ବରେ ସେଇଠି ଗଲେ ଉଠେଇବା ସେଟା ଫ୍ରି ହେଲେ ମାସେ କାମ ଠିଆ ହେଇପାରିବ ନା ନା ପାଞ୍ଚଟାରେ 1000 ଲୋକର ହାଉଡ଼ାର ଏଉଠୁ କିଏ ନେଉଛି ଏ ପଇସା ଟିକେ ତା ଆଖି ଫୁଟି ହେଇଛି ନା ସବୁ କିଛି ତ ବାଗା ହଉନି ଆଉ କହୁଛି ଗରିବ ଲୋକଙ୍କୁ ସାହାଯ୍ୟ କରୁଛି ଆମରି ପଇସାରେ ଚଲଉଛି ଗଲେ ତାକୁ ପଚାରିବି ଲୁହା କେତେବେଳେ ପାଇଥିଲା ଆକୁ ବୋଲି पाड़ू भाई रोहिता मु रोहिता का चुप कोई सी रखी दी था मुनि जी था भाई विश्व महाराणी कही बन था धरी आई धर था फोटो उठे आसना